ଆଜି ଆପଣମାନଙ୍କ ପାଖରେ ବାଣ୍ଟିବି। ଯଦି ବା ଆପଣଙ୍କୁ ଭଲ ଲାଗେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥାଟିଏ ବି ହେବ। ଏ କିଛି ଦିନ ପୂର୍ବେ, ପାଖାପାଖି ଆଜିକି 1.5 ବର୍ଷ ତଳେ କି 2 ବର୍ଷ ପାଖାପାଖି ହେବ, ଭୁବନେଶ୍ୱରର ଗୋଟେ ଜାଗାକୁ ମୁଁ ଯାଇଥିଲି। ଯେଉଁ ଜାଗାକୁ ଯାଇଥିଲି, ସିଏ ହେଉଛନ୍ତି ଦୁଇ ଭାଇ। ଦୁଇ ଭାଇ ମୋତେ ଯିଏ ଡାକିଥିଲେ, ତାଙ୍କ ବଡ଼ ଭାଇ ଡାକିଥିଲେ। ସାନ ଭାଇ ହେଉଛନ୍ତି କହିବାକୁ ଗଲେ ନାସ୍ତିକ ଲୋକଟିଏ। ଆମେ ତ ନାଁ ପ୍ରକାଶ କରିବାନି। ଗୋଟେ ଛୋଟିଆ ଅନୁଭୂତିଟିଏ। ନାସ୍ତିକ ଲୋକଟି। ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି। ମୋତେ ସିଏ ତାଙ୍କ ଘରେ କ'ଣ ଅସୁବିଧା ହେଉଥିଲା ନା, ପାଖାପାଖି 3 ବର୍ଷ ଭିତରେ ବହୁତ ଜଣଙ୍କର ପାରିବାରିକ କିଛି ମୁଣ୍ଡ ମୁଣ୍ଡ ଯାଇଥିଲା, ଯେଉଁଟାକୁ ଆମେ ଆତ୍ମହତ୍ୟା, ଦୁରାରୋଗ୍ୟ, ଏଇସବୁ ଜିନିଷରେ ତାଙ୍କ ଘରୁ ବହୁତ କିଛି ଜଣ ପ୍ରାଣ ତ୍ୟାଗ କରିଥିଲେ। ସେ କିଛି ଅନୁଧ୍ୟାନ କରିକି ମୋ ପାଖରେ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆମର ପ୍ରୋଗ୍ରାମ୍ ହେଇଥିଲା। ମୁଁ ତାଙ୍କ ଘରକୁ ଯାଇଥିଲି। ଘରକୁ ଗଲାବେଳେ ମୁଁ ଯାଇ ପହଞ୍ଚିଲି, ସମସ୍ତେ ମୋତେ ବହୁତ ଭଲ ସ୍ୱାଗତ ବି ଜଣାଇଲେ, ବହୁତ ଭଲ ସ୍ନେହ ଦେଲେ, ଶ୍ରଦ୍ଧା ଦେଲେ, ଭକ୍ତି ଦେଲେ। ତ ମୋତେ ବହୁତ ଭଲ ଲାଗିଲା। ସେଥିରୁ ଜଣେ ଥିଲେ ତାଙ୍କ ସାନ ଭାଇ, ଯିଏ ମୁଁ ପହଞ୍ଚିବା ପରଠାରୁ ତାଙ୍କ ମୁଣ୍ଡଟି ଭଲ ନଥିଲା। ସେ ଯେମିତି ଡିଷ୍ଟର୍ବାନ୍ସ ଜଣାପଡ଼ୁଥିଲେ, ମାନେ ମୁଁ ସେଠି ଅଛି ବୋଲି ତାଙ୍କୁ ଭଲ ଲାଗୁନଥିଲା। ଠିକ୍ ଅଛି, ଆମେ ଆମର ଯାହା ବି କାମ କରିବା କଥା କାମ କଲୁ। ତାଙ୍କର କାମ ବି ଆଜିକି 2 ବର୍ଷ ହେଇଗଲାଣି। ତାଙ୍କୁ ବି ଆମେ ଏବେ ଯୋଗାଯୋଗ କରି ବି ଅଛୁ। ତାଙ୍କୁ ବି ବହୁତ ଏବେ ପରିବର୍ତ୍ତନ ଲାଗୁଛି ବା ବହୁତ ଭଲ ଲାଗୁଛି। ସେଇଠି ମୁଁ ତ ଟିକେ ଯୁକ୍ତିତର୍କ କରିବା ପାଇଁ ଭଲ ପାଏ ନା। ସେଇଠି ତାଙ୍କ ସାନ ଭାଇଙ୍କ ସାଙ୍ଗରେ ଆମର କିଛି କଥା ହେଇଥିଲା ବା କିଛି କଥା କଟାକଟି ହେଇଥିଲା, ଯେଉଁଥିରେ ଭଗବାନଙ୍କର କିଛି ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଆସେ। ତ ଆମର ଦାୟିତ୍ୱ ହେଉଛି ସେ ଜାଗାରେ ଆମର ମୁହଁ କିଛି ଖୋଲିବା ଆବଶ୍ୟକ। ସେ ଜିନିଷଟି କ'ଣ ହେଲା ନା, ଯେତେବେଳେ ସିଏ ମୋ ସହିତ ଯୁକ୍ତି କରିଥିଲେ ଯେ ଆମେ କ'ଣ ପାଇଁ ମନ୍ଦିରକୁ ଯିବା, ମନ୍ଦିର ଗଲେ ଆମର କ'ଣ ବା ଲାଭ ଅଛି? ଯଦି ମୋର ସିଏ ଗୋଟେ ଭଲ ପଦବୀରେ ଅଛନ୍ତି, ମୋର ଡ୍ୟୁଟି ଯଦି 9ଟା ବେଳେ ଥାଏ, ଯଦି ମୁଁ ମନ୍ଦିରକୁ ଯାଏ, ଯଦି ମୋ ଡ୍ୟୁଟି ଯଦି 9ଟାରୁ 10ଟା ବେଳେ, 9ଟା ବେଳେ ଥାଏ, ମୁଁ ଯଦି 10ଟା ବା 11ଟା ବେଳେ ଯାଇ ପହଞ୍ଚେ, ତାହେଲେ ମୋର ଯେଉଁ ଉଚ୍ଚ ପଦବୀରେ ଯେଉଁ ଯିଏ ଥିବେ, ସିଏ ମୋ ମାନେ କ'ଣ ନା ମୋତେ କିଛି କହିବେ ବା ମୋର କିଛି ଚାକିରି ପ୍ରତି କିଛି ବିପଦ ବି ଆସିପାରେ। ତାହେଲେ ଯେଉଁ ଘଣ୍ଟାଏ 2 ଘଣ୍ଟା ଯଦି ମୋ ଚାକିରି ଉପରେ ମନ ଦେବି, ଯଦି 9ଟାରେ ଯଦି 8ଟାରେ ଯାଇ ପହଞ୍ଚିବି, ତ ମୋ ପାଇଁ ଗୋଟେ ପ୍ରମୋସନ୍ ପାଇଁ ବି ଗୋଟେ ଭଲ ବାଟ ଖୋଲିଯିବ। ଏମିତି ବହୁତ ପ୍ରକାର ଜିନିଷ ବି, କିଛି କିଛି ଜିନିଷ ମନେ ନାହିଁ କ'ଣ ସବୁ ଘଟିଥିଲା ସେଦିନ। କିଛି ବହୁତ କିଛି ଜିନିଷ ବି ସେଦିନ ଘଟିଥିଲା ଆମ କଥାବାର୍ତ୍ତା, ଯୁକ୍ତିତର୍କରେ। ଯାହା ବି ହଉ, ସିଏ ମୋତେ କହିଥିଲେ, ନାଇଁ, ମନ୍ଦିର ଆମେ ଯିବାନି, ମନ୍ଦିର ଗଲେ ଆମକୁ କ'ଣ ଲାଭ ଅଛି? ଯେଉଁମାନଙ୍କ କିଛି କାମ ନାହିଁ, ସେଇମାନେ ହିଁ ମନ୍ଦିର ଯିବେ। ଆଉ ମନ୍ଦିର ଯିବାଟା ବୋଧେ ମୋ ହିସାବରେ ବୋଧେ ଭୁଲ। ହଁ, ମୋ ଡ୍ୟୁଟି ହେଉଛି ମୋ ପାଇଁ ଠିକ୍। ମୁଁ ତାଙ୍କୁ ଗୋଟିଏ କଥା, ଗୋଟିଏ ଛୋଟିଆ କଥାଟିଏ କହିଥିଲି। ମୁଁ କହିଲି, ଆପଣଙ୍କର କାମ ପଡ଼ିନି ମନ୍ଦିରରେ। ଯେଉଁଦିନ ଆପଣଙ୍କର କାମ ପଡ଼ିଯିବ ମନ୍ଦିରରେ, ସେଦିନ ଆପଣ ନିଶ୍ଚିନ୍ତ ମନ୍ଦିରକୁ ଯିବେ। ଯାହା ବି ହଉ, ତାଙ୍କର ପ୍ରାୟ କାମ ପଡ଼ିଗଲା ମନ୍ଦିରରେ। ସିଏ ଆମର ସବୁ କଥା କହିପାରିବା ନାହିଁ। ତାଙ୍କର ପ୍ରାୟ କାମ ମନ୍ଦିରରେ ପଡ଼ିଛି। ସେ ଏବେ ପ୍ରତ୍ୟେକ ଦିନ ମନ୍ଦିରକୁ ନଗଲେ ତାଙ୍କର ହେଉନାହିଁ। ଆଜି ଆପଣଙ୍କୁ କହିବାର କାରଣ, ଆଜି ପ୍ରାୟ ପ୍ରାତଃ ମୁଁ ରାତି ଅନିଦ୍ରା ହେଇକି ଟିକେ ଶୋଇଥିଲି। କିଛି ଗୋଟେ ରାତିରେ କିଛି ପୂଜା ଥିଲା, ତ ସେ ପୂଜାଟି ରାତି ଅନିଦ୍ରା ପୂଜା। ସେ ପୂଜାରେ ଆସିକି ଶୋଇଥିଲି। ପ୍ରାୟ 7ଟା 7:30 ବେଳେ ସେ ଲୋକ ଆସିକିରି ପହଞ୍ଚିଥିଲେ। ମୋ ପାଇଁ ଅପେକ୍ଷା କରିଥିଲେ 7ରୁ 10, 3 ଘଣ୍ଟା। ଯାହା ବି ହଉ, ଭଲ ପାଉଥିଲେ ବୋଲି ବୋଧେ ପ୍ରାୟ ଅପେକ୍ଷା କରିଥିଲେ। ହଁ, ତାଙ୍କ ସହିତ ମୋର ଆଜି କଥାବାର୍ତ୍ତା ଭାବିକି ବହୁତ ଭଲ ଲାଗିଲା। ସିଏ ଏମିତି ବି ବାବାଙ୍କର ମନ୍ତ୍ର ବି ନେଇକି ଯାଇଛନ୍ତି। ସେ ମାନେ କ'ଣ ନା, ଏତେ ସେ ବାବାଙ୍କୁ ଭଲ ପାଉଛନ୍ତି, ବାବାଙ୍କ ପ୍ରଚାର ପ୍ରସାରରେ ସେ ଏତେ ବି ଆଗକୁ ଯାଉଛନ୍ତି, ଯେଉଁଟାକି ମୋତେ ଦେଖିକିରି ବି ଭଲ ଲାଗିଲା। ଆମର ବି ଏମିତି ବହୁତ ଜଣ ଅଛନ୍ତି ଯିଏ ବାବା ଗୋରେଖନାଥଙ୍କର କୃପାରୁ ନାସ୍ତିକରୁ ଆସ୍ତିକ ହେଇଛନ୍ତି। ଆମ ଏବେ ଏମିତି ବି ବାବାଙ୍କର କିଛି ଅଲୌକିକ ଘଟଣା ଅଛି, ଯେଉଁଟାକି ଆମ ଜୀବନରେ ଘଟିଛି, ଆମେ ତାକୁ ଅଙ୍ଗେ ଅଙ୍ଗେ ଲିଭେଇଛୁ। ଯାହାକି ଆପଣ ଯଦି ବିଶ୍ୱାସ, ପଥରଟାକୁ ଯେମିତି ଜଣେ ବିଶ୍ୱାସ କଲେ ତାକୁ ଆମେ ଭଗବାନ ବୋଲି ମାନିବା, ଆଉ ପଥର ଯଦି ବିଶ୍ୱାସ ନ କରିବା ସିଏ କେବେ ଭଗବାନ ହେଇପାରିବନି, ସେ ପଥରଟି ହେଇ ରହିବ। ଯଦି ଆମ କଥା ଗୁଡ଼ାକୁ ଯଦି ଆପଣ ବିଶ୍ୱାସ କରିବେ ତ ଆପଣଙ୍କୁ ଅଲୌକିକ ଘଟଣା ନିଶ୍ଚିନ୍ତ ଲାଗିବ। ଯଦି ନ ବିଶ୍ୱାସ କଲେ ତାହେଲେ କେବେ ବି ଅଲୌକିକ ଲାଗିବନି ନିଶ୍ଚିନ୍ତ। ସମୟର ଅଭାବ ଯୋଗୁଁ ଆମେ ଏ କ'ଣ ନା ଭିଡ଼ିଓ କରିପାରୁନୁ ବା ୟୁଟ୍ୟୁବକୁ ଆସିପାରୁନୁ। ନିଶ୍ଚିନ୍ତ ଆମେ ଚେଷ୍ଟା କରିବୁ, ଏବେ କିଛି କିଛି ବାବାଙ୍କର ଅଲୌକିକ ଘଟଣା ନିଶ୍ଚିନ୍ତ ଭାବରେ ଆମେ ଜଣେଇବୁ, ଆଉ ବାସ୍ତୁର ପ୍ରୋଗ୍ରାମ୍ ଗୁଡ଼ାକ କିଛି କିଛି କରିବୁ, ଯେଉଁଥିରେ ଆମେ କିଛି ମାନେ କ'ଣ ନା କିଛି ଗୃହକୁ ଯାଇକିରି ବା ଯାହା ଆମେ ଘରକୁ ଯାଉଛେ, ସେ ଘରରେ କ'ଣ କ'ଣ ଅସୁବିଧା ହେବାରୁ ଏଇଆ ସେ ତାଙ୍କର କିଛି ଅସୁବିଧା ହେଉଛି, ତ ଆମେ ସେଗୁଡ଼ାକ ଜଣେଇବୁ ଆପଣଙ୍କୁ ବି। ଆପଣଙ୍କ ଘର ଜାଗା ବି ଆମେ ଯାଇକିରି ପହଞ୍ଚିବୁ ଆପଣ କଣ୍ଟାକ୍ଟ କଲେ, ବିନା ମାନେ କୌଣସି ଆପଣଙ୍କର ପଇସା ଲାଗିବ ନାହିଁ ବା ବିନା ଖର୍ଚ୍ଚରେ ଆମେ ଯାଇ ଆପଣଙ୍କ ଘରେ ବି ପହଞ୍ଚିବୁ ନିଶ୍ଚିନ୍ତ। ସେଇ ହିସାବ ସେଇ ଇଏରେ ଆମେ ଆଗକୁ ଚାଲୁଛୁ, କେମିତି ଯାଇ ଆପଣଙ୍କ ଘର ଜାଗା ଆମେ ଯାଇ ପହଞ୍ଚିବୁ। ଯଦି ଭଲ ଲାଗେ ଏଇ ଭିଡ଼ିଓଟି ହେଲେ ଆପଣ କିଛି କିଛି କମେଣ୍ଟ ଦିଅନ୍ତୁ। ଯଦି ଏଇ ଘଟଣାଟି, ଯେଉଁ ଘଟଣାଟି କହିଲି, ଯଦି ଭଲ ଲାଗେ, ମନେ ରଖିବେ, ଭଗବାନଙ୍କୁ ନେଇ କେବେ ବି ଭୁଲ କରନ୍ତୁ ନାହିଁ, ଯେ ଭଗବାନଙ୍କ ଅସ୍ତିତ୍ୱ ଉପରେ କେବେ ପ୍ରଶ୍ନ ଉଠାନ୍ତୁ ନାହିଁ। ଏଇଟା ଆମ ପାଇଁ ଗୋଟେ ଶୋଭନୀୟ ନୁହେଁ, କାରଣ ଆମେ ହିଁ ଭଗବାନଙ୍କ ସନ୍ତାନ।